ଦିଗପହଣ୍ଡିର ଦିଗହରା ନେତା ବିପିନ ପ୍ରଧାନ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ତଡ଼ା ଖାଇଥିଲେ, ହେଲେ ତୋଡ଼ କମିନଥିଲା। ବିଜେପିକୁ ଯାଇ ଦିଗପହଣ୍ଡିର ଚେହେରା ହେବେ ବୋଲି ସ୍ୱପ୍ନ ଦେଖିଥିଲେ, ହେଲେ ନା ଟିକେଟ୍ ମିଳିଲା ନା ସମ୍ମାନ। ଦିନ କେଇଟା ତଳେ ପଦ୍ମ ଧରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କଲା ବିଜେପି। ପ୍ରାର୍ଥୀତ୍ୱକୁ ବିରୋଧ କରି ବାରମ୍ବାର ଭୁବନେଶ୍ୱର ଧାଉଁଡ଼ି କଲେ ବିପିନ ଓ ତାଙ୍କ ସମର୍ଥକ। ବିରୋଧ ବିଦ୍ରୋହ ଚେତାବନୀ ଦେଲେ, ହେଲେ ବଦଳିଲାନି ବିଜେପିର ନିଷ୍ପତ୍ତି। ପ୍ରତିଶୋଧ ନେବାକୁ ପଣ କରିଥିବା ବିପିନଙ୍କୁ ପ୍ରତାରଣା କଲା ବିଜେପି। ସବୁ ମୁହଁ ଟାଣ ମାଟିରେ ମିଶିଗଲା। ସ୍ଥିତି ଏମିତି ଯେ ଏବେ କାହାକୁ ମୁହଁ ଦେଖାଇବା ଅବସ୍ଥାରେ ନାହାନ୍ତି ବିପିନ ପ୍ରଧାନ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବେଳେ ଅସଲ ରଙ୍ଗ ଦେଖାଇଥିଲେ ବିପିନ ପ୍ରଧାନ, ଖୋଲାଖୋଲି ବିଦ୍ରୋହ କରିଥିଲେ। ତାଙ୍କର ଏଭଳି ଆଚରଣ ପାଇଁ ବିପିନଙ୍କୁ ଦଳରୁ ବିଦା କରିଥିଲା ବିଜେଡି, ହେଲେ ଅଟକି ନଥିଲେ ବିପିନ। ବିଦ୍ରୋହ ନିଆଁରେ ରାଜନୀତିର ରୁଟି ସେକିବାକୁ ଖେଳିଥିଲେ ନୂଆ ଚାଲ। ବିଜେପିରେ ମିଶି ଦିଗପହଣ୍ଡିରେ ରାଜନୀତିର ଦିଗ ବଦଳାଇବାକୁ ଗୋଟି ଚଳାଇଥିଲେ, ହେଲେ ଫସର ଫାଟିଲା ସବୁ ଯୋଜନା। ବିଜେପି ବିପିନଙ୍କୁ ଲଲିପପ୍ ଧରାଇ ଦଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଲା। ନା ଏ କୂଳର ହେଲେ ନା ସେ କୂଳର ହେଲେ ବିପିନ, ଏବେ ସବୁ ବାଟ ବନ୍ଦ। ବେକରେ ଝୁଲୁଛି ଦଳ ବିରୋଧୀ ନେତା ଟ୍ୟାଗ। କ'ଣ କରିବେ ବିପିନ, କୁଆଡ଼େ ଯିବେ, କେମିତି ନିଜ ସମର୍ଥକଙ୍କୁ ମୁହଁ ଦେଖାଇବେ, ଏବେ ସେ ଚିନ୍ତା ଘାରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।